ଶିକ୍ଷାନୀତିର 3 ବର୍ଷ ପୂରଣ ହୋଇଛି। 3 ବର୍ଷ ପୂର୍ତ୍ତି ଅବସରରେ ଭାରତୀୟ ଶିକ୍ଷା ସମାଗମ ସମ୍ମିଳନୀର କାର୍ଯ୍ୟକ୍ରମ ଚାଲିଛି, ଯାହାର ଆଜି ହେଉଛି ଉଦ୍ଯାପନୀ ଦିବସ। ଏହି ଅବସରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଖିଳ ଭାରତୀୟ ଶିକ୍ଷା ସମାଗମରେ ବିଭିନ୍ନ ଷ୍ଟଲ୍ ବୁଲି ଦେଖିଛନ୍ତି। ପ୍ରତ୍ୟେକ ଷ୍ଟଲ୍କୁ ଯାଇ ପ୍ରଦର୍ଶିତ ହେଉଥିବା ସମସ୍ତ ଜିନିଷକୁ ଦେଖିବା ସହ ପ୍ରଦର୍ଶନକାରୀମାନେ ଶ୍ରୀ ପ୍ରଧାନଙ୍କ ସହ ଅଟୋଗ୍ରାଫ୍ ନେଇଥିଲେ। ଏହି ସମୟରେ ମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ ସେଠାରେ ଉପସ୍ଥିତ ଥିବା ଲୋକେ। ଏକ ମିଠା ଷ୍ଟଲ୍ରେ ଶ୍ରୀ ପ୍ରଧାନ ମିଠା ଖାଇବା ସହ ସେଠାରେ ଥିବା ଲୋକମାନେ ମନ୍ତ୍ରୀଙ୍କ ସହ ସେଲ୍ଫି ନେଇଥିଲେ। ଆଜି ଶେଷ ହୋଇଛି ନୂଆଦିଲ୍ଲୀର ଭାରତ ମଣ୍ଡପମ୍ରେ ଆୟୋଜିତ 2 ଦିନିଆ ଶିକ୍ଷା ମହାକୁମ୍ଭ ଅଖିଳ ଭାରତୀୟ ଶିକ୍ଷା ସମାଗମ। ଉଦ୍ଯାପନୀ ସମାରୋହକୁ ସମ୍ବୋଧନ କରି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଅଖିଳ ଭାରତୀୟ ଶିକ୍ଷା ସମାଗମକୁ ଆଗାମୀ ଦିନରେ ଏକ ପ୍ରତିଷ୍ଠାନରେ ପରିଣତ କରାଯିବ। ଏନେଇ ସମସ୍ତଙ୍କର ମିଳିତ ସହଯୋଗ ଲୋଡ଼ିଛନ୍ତି ଶିକ୍ଷାମନ୍ତ୍ରୀ। ଏଥିସହ ଜାତୀୟ ଶିକ୍ଷାନୀତିର ସଫଳ ରୂପାୟନ ପାଇଁ ସମସ୍ତଙ୍କର ଯୋଗଦାନ ପାଇଁ ଦେଇଛନ୍ତି ଆହ୍ୱାନ। अखिल भारतीय शिक्षा समागम हो रहा है, अगर आप अनुमति दें मैं पहले ही सभा में इस रेजोल्यूशन को करवाना चाहता हूं, क्या इसको हम एक अखिल भारतीय इंस्टीट्यूशन में परिवर्तित करें। मैं शायद इसको स्वीकृति मानता हूं। मैं मेरे आज अधिकारी मित्रों को कह रहा था, भारत सरकार की शिक्षा और कौशल्य विकास विभाग इसको आने वाले दिनों में इस प्रकार की एक इंटरैक्टिव और एक ब्रेनस्टॉर्मिंग, ऑल इंडिया ब्रेनस्टॉर्मिंग सेशन के नाते, चिंतन बैठक के नाते आगे आने वाले दिनों में उसको एक इंस्टीट्यूशन में परिवर्तित करेंगे, ये मेरा पूरा भरोसा है। केंद्र शिक्षा मंत्री निज संबोधन रे कहिछन्ति, बालबाटिका जातीय शिक्षा नीति रो हेबो मूल परीक्षागार। प्रधानमंत्री निजे उद्घाटनी अवसर रे बालबाटिका रे पिलांकु भेटिथिले। वर्तमान बालबाटिका रो पाठ्यपुस्तक प्रस्तुत होइ सारिछि। ଆଗକୁ ଶିକ୍ଷକମାନଙ୍କର କାପାସିଟି ବିଲ୍ଡିଂ ପାଇଁ ବିଭିନ୍ନ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ରାଷ୍ଟ୍ରୀୟ ଶିକ୍ଷା ନୀତିକୁ କ୍ରିୟାନ୍ୱୟନ କରନେ କି ଯୋ ପ୍ରାଇମେରୀ ଲାବୋରେଟରୀ ହୋଗା ଓ ହୋଗା ପିଏମସି ସ୍କୁଲ୍ସ ଅର୍ କାଲ ପ୍ରଧାନମନ୍ତ୍ରୀ ଜୀ ନେ 14,500 ମେ 6,207 ସ୍କୁଲ କି ଏକ ପ୍ରକାର ସେ ଶ୍ରୀଗଣେଶ କିଆ ହେ। ମୈଁ ଆଗେ ଆପସେ ସ୍କୁଲ ବିଭାଗ ବି ବାତ କରେଗା। मैं विशेष करके देश की हायर एजुकेशन इंस्टीट्यूशन से अपेक्षा रखता हूं कि आपको हाथ पकड़ना पड़ेगा आपकी नेबरहुड में रहने वाले स्कूल को। आपको कोई उस प्रधान शिक्षक की तो हिम्मत नहीं होगा आपके दरवाजे तक आने का। इस बार सुखद संयोग ये हुआ, लगभग 100 किताब आईटीआई के 100 किताब 39 ट्रेड में और 12 भाषा में ब्यूरो रिपोर्ट, अर्गस न्यूज़।